ଶାସ୍ତ୍ରରେ ପଢ଼ିଥିଲୁ ବା ଶୁଣିଛୁ ଅଜା ମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଏ କଥାକୁ ଆମେ ପ୍ରମାଣ କରିପାରିବାନି, କିନ୍ତୁ ଏହାକୁ ବିଶ୍ୱାସ କରିବାକୁ ହବ। ଅଜାମିଳଙ୍କର ଗୋଟିଏ ପୁଅର ନାମ ଥିଲା ନାରାୟଣ। ନାରାୟଣ ନାରାୟଣ ବୋଲି ଯେତେବେଳେ ସେ ସ୍ମରଣ କଲେ ବା ଶେଷ ମୁହୂର୍ତ୍ତରେ ସେ ପୁଅକୁ ଡାକୁ ଡାକୁ ଭଗବାନଙ୍କ କଥା ତାଙ୍କର ମନେ ପଡ଼ିଛି ବା ନାରାୟଣଙ୍କ କଥା ମନେ ପଡ଼ିଛି। ସେ ନାରାୟଣଙ୍କୁ ଦର୍ଶନ କରି ମୁକ୍ତି ଲାଭ କଲେ। ସେମିତି ଆମ ହିନ୍ଦୁ ସଂସ୍କୃତିରେ ଆମେ ପିଲା ପୁଅ ଝିଅମାନଙ୍କର ନାଁ ବିଭିନ୍ନ ଦେବାଦେବୀଙ୍କ ନାଁରେ ନାମିତ କରୁ। ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ମଧୁସୂଦନ, ସାବିତ୍ରୀ, ସୀତା, ଏଇଭଳି ଭାବରେ ଆମେ ସବୁ ନାଁ ଗୁଡ଼ିକୁ ଆମେ ପ୍ରଦାନ କରିଥାଉ। ଯେ ଶେଷ ବେଳକୁ ଯଦି ଭଗବାନଙ୍କର ନାଁ ଆମର ମନ ଭିତରେ ନ ଆସେ, ତାହେଲେ ଆମେ ଯେକୌଣସି ଗୋଟେ ନାଁ ଧରି ପୁଅକୁ କି ନାତିକୁ କି ନାତୁଣୀକୁ ଡାକିଲେ ଅନ୍ତତଃ ଭଗବାନଙ୍କର ସ୍ୱରୂପ ବା ଭଗବାନଙ୍କ ନାମଟି ଆମର ସ୍ମରଣରେ ଆସିବ। ସବୁବେଳେ ଏ କଥାକୁ କେହି ବିଶ୍ୱାସ କରୁ ନ କରୁ, ହିନ୍ଦୁ ଧର୍ମାବଲମ୍ବୀ ମାନେ ଏ କଥାକୁ ବିଶ୍ୱାସ କରନ୍ତି। ଆଜି ବି ବହୁତ ଲୋକ ବିଶ୍ୱାସ କରୁଛନ୍ତି। ତେବେ ଆଜି ସମୟ ବଦଳି ଯାଇଛି। ଆଉ ଅନ୍ୟମାନଙ୍କର ନାଁ, ଜଣେ କ୍ରିକେଟ ପ୍ଲେୟାର, ଜଣେ ସିନେମା ଷ୍ଟାର, ଏମାନଙ୍କ ନାଁ ସବୁ ଦିଆଯାଉଛି। ଦିଆହଉ, ସେ ବି ଗୋଟେ ଗୋଟେ ମହତ୍ତ୍ୱ ଲୋକ, ସେମାନଙ୍କ ନାଁ ଦିଆଗଲା, ସେଥିପାଇଁ ଅସୁବିଧା କିଛି ନାହିଁ। କିନ୍ତୁ ଭଗବାନଙ୍କର ନାଁ, ଯେହେତୁ ଭାରତ ହେଉଛି କର୍ମ, ଜ୍ଞାନ ଓ ଭକ୍ତିର ଦେଶ, ଏଠି ଭକ୍ତିକି ଟିକେ ପ୍ରାଧାନ୍ୟ ବେଶୀ ଦିଆଯାଏ। କର୍ମକୁ ଦିଆଯାଏ, କିନ୍ତୁ ଭକ୍ତିକୁ ଟିକେ ବେଶୀ ପ୍ରାଧାନ୍ୟ ଦିଆଯାଏ। ତେଣୁ ଭକ୍ତିର ଦେଶ ଭାରତରେ ଏଇଭଳି ନାଁ ଗୁଡ଼ିକ ଆମେ ଦଉ। ମୋର ଜେଜେଙ୍କର ନାମ ହେଉଛି ଭୁବନାନନ୍ଦ ମହାନ୍ତି। ମୁଁ ସବୁବେଳେ ଚିନ୍ତନ କରେ ଯେ ଭୁବନାନନ୍ଦ ବୋଲି ଗୋଟେ ଶବ୍ଦକୁ ସବୁବେଳେ ଚିନ୍ତନ କରେ। ତାଙ୍କ ସ୍ତ୍ରୀ ହେଉଛନ୍ତି, ଧର୍ମପତ୍ନୀ ହେଉଛନ୍ତି ନିଶାମଣି। ଭୁବନାନନ୍ଦ କହିଲେ ଇଏ 14 ଭୁବନ, ଆମେ ତ 14 ଭୁବନ ଗଣିନେ କେହି, ସେଇ ଶାସ୍ତ୍ରକୁ ବିଶ୍ୱାସ କରି ଆମେ କହୁଛୁ। ମୋଟ କଥା, ଭୁବନ କହିଲେ ପୃଥିବୀ। ଯେ ଭୁବନର ଯିଏ ଆନନ୍ଦଦାତା, ସେ ହେଉଛନ୍ତି ଭୁବନାନନ୍ଦ। ନିଶାମଣି କହିଲେ ଗୋଟେ ପୂର୍ଣ୍ଣମୀ ଚନ୍ଦ୍ର ବା ଚନ୍ଦ୍ରମାକୁ ବୁଝାଉଛି। ତେଣୁ ଏ ଦୁଇଟି ନାଁକୁ ସ୍ମରଣ କରିବା ମାତ୍ରକେ ମୋ ଭିତରେ ସେଇ ପରମାତ୍ମା ଭୁବନାନନ୍ଦଙ୍କର କଥା ମନେ ପଡ଼େ। ମୋର ବାପାଙ୍କ ନାମ ହେଉଛି ସଚ୍ଚିଦାନନ୍ଦ ମହାନ୍ତି। ମହାନ୍ତି ଶବ୍ଦକୁ ମୁଁ ସବୁବେଳେ ଭାବେ ମହାନ୍ତ। ଯେ ଇଏ ଗୋଟେ ଜାତି ନାଁ ସିନା କୁହାଯାଇଛି, କିନ୍ତୁ ଯିଏ ମହାନ ବ୍ୟକ୍ତି ସେଇମାନେ ହେଉଛନ୍ତି ମହାନ୍ତ ବା ମହନ୍ତ। ସଚ୍ଚିଦାନନ୍ଦ କିଏ? ସିଏ ହେଉଛନ୍ତି ସ୍ୱୟଂ କୃଷ୍ଣ। ସଚ୍ଚିଦାନନ୍ଦ ବିଗ୍ରହ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣଙ୍କୁ ସଚ୍ଚିତ୍ ଆନନ୍ଦ ବୋଲି କୁହାଯାଏ। ଶରଣାଗତ ଦିନାର୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ये ଶିବେ ସର୍ବାର୍ଥ ସାଧିକେ ଶରଣ୍ये ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗତକାଲି ସନାତନ ଧର୍ମର
ଦେବୀ ଦେବତାମାନଙ୍କର ବା ମୂର୍ତ୍ତି ପୂଜାର ବିଶେଷତ୍ୱ ବା ତାର ତତ୍ତ୍ୱ କ'ଣ, ତାର ଦର୍ଶନ କ'ଣ, ସେଇ କଥାଟା କାଲି କହୁଥିଲି। ଗଣେଶ କ'ଣ, ନାରାୟଣ କ'ଣ, ରୁଦ୍ର କ'ଣ, ଅମ୍ବିକା କ'ଣ, ଭାସ୍କର କ'ଣ, ସତ୍ୟନାରାୟଣ କ'ଣ, ତାକୁ ଯଦି ଆମେ ଠିକ୍ ଭାବରେ ବୁଝିପାରିବୁ ତାହେଲେ ଆମେ କେତେବେଳେ ଭାବିବୁନି ଆମେ ଗୋଟେ ମୂର୍ତ୍ତି ପୂଜା କରୁଛୁ। ତେବେ ମୂର୍ତ୍ତି ପୂଜା କିଏ କରୁଛି? ଚାନ୍ଦା ଭେଦା ଆଦାୟ କରି କିଛି ଲୋକଙ୍କ ଠାରୁ ଟଙ୍କା ନେଇ ଚାନ୍ଦା ନେଇ ଗୋଟେ ମୂର୍ତ୍ତି ପୂଜା କରିବା, ଫୁର୍ତ୍ତି କରିବା, ଖାଇବା ପିଇବା, ହସଖୁସି କରିବା, କିନ୍ତୁ ଭକ୍ତି ନାହିଁ କି ପ୍ରୀତି ନାହିଁ। ଭକ୍ତି ଯଦି ନାହିଁ ତାହେଲେ ସେଠି ପ୍ରୀତିଟା ବି ଆସିବ କେଉଁଠୁ? ଯଶୋଦା ସେ ଗଣେଶ ପୂଜା କରୁଛନ୍ତି, ଖସା ଲଡ଼ୁ ଭୋଗ କରୁଛନ୍ତି। ଇଏ ଯେତେ ଭୋଗ କରୁଛନ୍ତି, ନୈବେଦ୍ୟ କରୁଛନ୍ତି, ପ୍ରଣାମ କରି ଉଠିଲା ବେଳକୁ ଦେଖୁଛନ୍ତି ଯେ କୃଷ୍ଣ ଗୋଟିଏ ଗୋଟିଏ ଖସା ଲଡ଼ୁ ଖାଉଛି। ତେଣୁ ସେ ଭାବିଲେ ଇଏ ଭୋଗଟା ମାରା ହେଇଗଲା, ପୁଣି ତାକୁ ନେଇ ପୁଣି ଆଉ ନୂଆ ଆଣିଲେ। ଏଇଭଳି ହେଇ ହେଇ ଶେଷକୁ ଯଶୋମତୀ କୃଷ୍ଣଙ୍କୁ ଗୋଟେ ଦଉଡ଼ାରେ ବାନ୍ଧିଦେଲେ। ଯେତେବେଳେ ଦଉଡ଼ାରେ ସେ ବାନ୍ଧିଲେ ସେତେବେଳେ କୃଷ୍ଣ ବି କିଛି କହିଲେନି। ଯଶୋମତୀ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଇ ପ୍ରଣାମ ନିବେଦନ କଲେ। ଉଠିଲା ବେଳକୁ ଦେଖିଲେ ଗଣେଶଙ୍କର ସେ ମାଟି ଶୁଣ୍ଢଟି ସିଏ ଥାଳିରୁ ଗୋଟିଏ ଗୋଟିଏ ଖସା ଲଡ଼ୁ ନେଇ କୃଷ୍ଣଙ୍କ ମୁହଁରେ ଦେଉଛି। ଥରେ ଦେଖିଲେ, ଦୁଇଥର ଦେଖିଲେ, ତିନିଥର ଦେଖିଲେ, ଦଉଡ଼ା ଫିଟେଇ ଦେଲେ। ଗଣେଶଙ୍କ ପାଦ ତଳେ ମୋ ପୁଅର ବିଦ୍ୟା ବୁଦ୍ଧି ବର୍ଦ୍ଧିତ ହେଉ ପ୍ରାର୍ଥନା କଲେ ଏବଂ କୃଷ୍ଣଙ୍କୁ ସ୍ନେହ ମମତାରେ ଟିକେ ଆଉଁସି ଦେଲେ। ଭାବିଲେ ମୋ ପୁଅକୁ କ'ଣ କିଛି ଭୂତ ପ୍ରେତ ଲାଗିଛି କି? ତାପରେ ସେ ସବୁ ଜିନିଷ ଯେମିତି ଗାଁ ଗହଳିରେ ଆଜି ବି ଅଛି, ମୋତେ ଭୂତ ଲାଗିଲା, ମୋତେ ପ୍ରେତ ଲାଗିଲା, ମୋତେ ଅମୁକ ଲାଗିଲା, ସେଦିନ ବି ଥିଲା, ଜଳା ଫୁଙ୍କା ସବୁ ଚାଲିଲା। ତେଣୁ ମୂର୍ତ୍ତି ପୂଜା ଆମେ ଯେଉଁ ଦ୍ରବ୍ୟରେ କରୁଛୁ ସିଏ ଦ୍ରବ୍ୟ ଭିତରେ କ'ଣ ଭଗବାନଙ୍କର ସତ୍ତା ନାହିଁ? ଧର ଆମେ ମାଟିକି ଚକଟିକିରି ଗୋଟେ ମୂର୍ତ୍ତି କରୁଛୁ। ଭଗବାନ ଗୀତାରେ କହିଲେ ପୁଣ୍ୟଗନ୍ଧ ପୃଥିବ୍ୟାଂଶ, ମୁଁ ହେଉଛି ପୃଥିବୀର ପୁଣ୍ୟଗନ୍ଧ। ପୁଣ୍ୟଗନ୍ଧ କହିଲେ ଯେଉଁ ବର୍ଷା, ପ୍ରଥମ ବର୍ଷା ପରେ ଯେଉଁ ଫସଲଟା ମାନେ ସୃଷ୍ଟି ହୁଏ, ପୁଣ୍ୟଗନ୍ଧ ପୃଥିବ୍ୟାଂଶ। ଆମେ ସୂର୍ଯ୍ୟଙ୍କୁ ପୂଜା କରୁଛୁ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଗଛକୁ ପୂଜା କରୁଛୁ, ଗଛ ଅମ୍ଳଜାନର ପ୍ରତୀକ, ସେ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଦେଉଛି। ଏମିତି କେଉଁ ଜିନିଷଟା ଆମେ ପୂଜା କରୁନାହୁଁ ଯେ ଯେଉଁ ଜିନିଷଟି ଆମକୁ କିଛି ଫଳ ଦେଉନି, ଆମେ ଖାଲି ଗୋଟେ ପୂଜା କରୁଛୁ। କିନ୍ତୁ ଏବେ ଯେଉଁ ପୂଜା କରାଯାଉଛି, ମଦ୍ୟ ପିଇ ମାତାଲ ହେଇ ଫିଷ୍ଟ କରି ଦଉଡ଼ା ବାନ୍ଧି ଲୋକଙ୍କଠୁ ଚାନ୍ଦା ଆଦାୟ କରି ଗୋଟେ ଫୁର୍ତ୍ତି କରୁଛନ୍ତି, ଇଏ ପୂଜା କଥା ମୁଁ କହୁନି।
କିନ୍ତୁ ସନାତନ ଧର୍ମର ପ୍ରତ୍ୟେକ ମୂର୍ତ୍ତିର ଗୋଟେ ଗୋଟେ ଦର୍ଶନ ରହିଛି, ଗୋଟେ ଗୋଟେ ତତ୍ତ୍ୱ ରହିଛି। ମୋର ଦିନେ ମନେ ପଡ଼ିଲା ମୋ ପିଲାଦିନେ ପଢ଼ିଥିବା ଗୋଟେ ବଉଳା ଗାଈର ଗପ। ଗୋଟେ ବଉଳା ନାମକ ଗୋଟେ ଗାଈ ଥିଲା। ସେ ଜଙ୍ଗଲକୁ ଚରିବାକୁ ଯାଉଥିଲା। ସେତେବେଳେ ଜଙ୍ଗଲ ବଉଳୁଥିଲା, ଜଙ୍ଗଲ ଚରିବାକୁ ଯାଉଥିଲା। ବର୍ତ୍ତମାନ ଆମର ଗାଁ ଗହଳିରେ ସବୁ ଲେଖା ହେଇଛି ଗ୍ରାମ୍ୟ ଜଙ୍ଗଲ, ସେଠି ଦୁବ ଘାସଟିଏ ବି ନାହିଁ। ସବୁ ଗୁଡ଼ାକ ଗୋଟେ ମିଛରେ ଚାଲିଛି। ବଉଳା ଗାଈ ଚରିବାକୁ ଯାଇଥିଲା। ଆପଣମାନେ ଚିନ୍ତା କରନ୍ତୁ, ବଉଳା ଗାଈଟି କିଏ? ଗା କହିଲେ ଶରୀର, ଇ କହିଲେ ଈଶ୍ୱର ଯେଉଁ ଶରୀର ମଧ୍ୟରେ ଅଛନ୍ତି, ସେ ଜୀବନ୍ତ, ମୃତ ନୁହେଁ। ସେ ଗାଈକୁ ବଉଳା ଗାଈ ବୋଲି କୁହାଯାଉଛି। ତାମାନେ କିଏ ଭାବିବ ଦୁଆଳିଆ ଗାଈ, ହଁ ସେ ବି ଗୋଟେ ବଉଳା ଗାଈ। ଯେଉଁ ଗାଈଟି କ୍ଷୀର ଦେଉଛି ସେ ବି ବଉଳା ଗାଈ। କିନ୍ତୁ ବଉଳା ଗାଈର ପ୍ରକୃତ ଅର୍ଥ ହେଉଛି ଯାହା ଭିତରେ ବୁଦ୍ଧି, ବିବେକ, ଜ୍ଞାନ, ବିଚାର ରୂପକ ଶକ୍ତି ରହିଛି, ଚେତନା ରହିଛି, ସେଇ ହେଉଛି ବଉଳା ଗାଈ। ଯିଏ ବ୍ରହ୍ମବାଦୀ, ଯିଏ ଶକ୍ତିବାଦୀ, ଯିଏ ଲୀଳାବାଦୀ, ସିଏ ହେଉଛନ୍ତି ବଉଳା ଗାଈ। ସିଏ କିଏ? ସିଏ ହେଉଛନ୍ତି ଆମେ ବା ମଣିଷ। ବଉଳା ଗାଈ ଗପଟା ବାଘ ବାଘୁଣୀକି କହେନି, ମଣିଷ ମଣିଷକୁ କହେ। ତେଣୁ ମଣିଷ ହେଉଛି ବଉଳା ଗାଈ। ବଉଳା ଗାଈ ଯେତେବେଳେ ଚରୁଛି, ଗୋଟିଏ ଭୋକିଲା ବାଘ ସେ ଆସିକିରି ବଉଳା ଗାଈକି ଖାଇବା ପାଇଁ ବା ତାକୁ ଆକ୍ରମଣ କରିବାକୁ ଚେଷ୍ଟା କରିଛି। ଜୀବନ ଦର୍ଶନରେ ଆମେ ଆମ ବାଟରେ ଅଛୁ। ଆପଣ ଦେଖିବେ ଏବେ ସବୁ ଆମ ପିଲାମାନେ ବେଳେବେଳେ ଆମେ ଗାଡ଼ି ଚଲାଉଛୁ, ଗାଡ଼ି ଆମ ବାଟରେ ଠିକ୍ ଚଲାଉଛୁ, କିନ୍ତୁ ସେମାନେ ଆସିକିରି ଭୁଲ ବାଟରେ ଆସି ଆମକୁ ଧକ୍କା ଦେଇ ପୁଣି ଆମେ କହିବାରୁ ଆମ ସାଙ୍ଗରେ କଜିଆ କରୁଛନ୍ତି। ଜୋର ଯାହାର ମୂଲକ ତାର। ରାସ୍ତାର ନିୟମକୁ ଜାଣିନାହାନ୍ତି, ନିୟମ କଥା କହିଲେ ବି ମାନୁନାହାନ୍ତି। ସେଇଭଳି ଜୀବନ ପଥରେ ବାଘ ଅନେକ ଅଛନ୍ତି। ବାଘ କହିଲେ ଈର୍ଷା, ବାଘ କହିଲେ ଯିଏ ମାଂସ ଖାଏ, ସେ ଘାସ ଖାଏ ନା। ଗାଈ ତ ଘାସ ଖାଏ, ବାଘ କିନ୍ତୁ ମାଂସ ଖାଏ। ବାଘ କହିଲେ ଈର୍ଷା, ପ୍ରତିଶୋଧ ପରାୟଣ। ସେମିତିଆ ମଣିଷ ଇଏ ସମାଜରେ ଅଛନ୍ତି। ସେଇଥିରୁ ଗୋଟିଏ ଆସି ପହଞ୍ଚିଲା, ଭୋକିଲା ଲୋକଟେ। ଗୋଟେ ଭାଗବତର ପଦଟି ଅଛି, ମୁଁ ଖାଲି କହିଦେଉଛି। ସେ ପଦଟି ହେଉଛି ଏଣୁ ମୁଁ ଲୋକେ ଭୟଙ୍କର, କେବଳ ପାତ୍ରମ ଉଦର ଏଣୁ ମୁଁ ଲୋକେ ଭୟଙ୍କର। ମୋର କେବଳ କାମ ହେଉଛି ମୁଁ ଉଠିବି ତ ଖାଇବି। ତେଣୁ ଏମିତି ଗୋଟେ ବାଘ ବା ଏମିତି ଗୋଟେ ମଣିଷ ହାବୁଡ଼ରେ ପଡ଼ିଲେ ବଉଳା ଗାଈ ଖାଇବାକୁ କହିଲେ। କିନ୍ତୁ ବଉଳା ଗାଈ କହିଲା କ'ଣ? ତୁ ମୋତେ ଖାଇବୁ, ମୋର ଟିକେ ଆପତ୍ତି ନାହିଁ, କିନ୍ତୁ ମୁଁ ମୋ ଘରେ ଗୁହାଳେ ଗୋଟେ ଛୋଟ ବାଛୁରୀକୁ ଛାଡ଼ି ଦେଇକିରି ଆଇଛି। ସେ କ୍ଷୀର ପିଇଲା, ମୁଁ ତାକୁ ସ୍ନେହ ଦେଇକିରି ଛାଡ଼ି ଦେଇ ଆସିଛି। କହିକିରି ଆସିଛି, ଗାଈ ଗାଈ ଭାଷାରେ କହୁଛି,
ମୁଁ ଶୀଘ୍ର ଆସିବି ତତେ ପୁଣି ଖାଇବାକୁ ଦେବି। ତେଣୁ ସେ ଭୋକିଲା ପେଟରେ ସେ ଛୁଆଟା ମୋର ଅପେକ୍ଷା କରିଥିବ। ମୋତେ ଅଧଘଣ୍ଟା କି ଘଣ୍ଟାକ ପାଇଁ ଛାଡ଼େ, ମୁଁ ତାକୁ କ୍ଷୀର ଦେବି, ବୁଝେଇ ଦେବି, ଆଉ ସିଏ ଆଉ ମୋତେ ଅପେକ୍ଷା କରିବନି। କାନ୍ଦିଲେ କାନ୍ଦିବ, କିନ୍ତୁ ମୁଁ ତୋ ପାଖକୁ ଫେରି ଆସିବି। ନା ଏହା କ'ଣ ସତ୍ୟ? ମୁଁ ତ୍ରିବାର ସତ୍ୟ କରି କହୁଛି, ଏହା ସତ୍ୟ। ବାଘ ପାଖରେ ବଉଳା ଗାଈର ସତ୍ୟ। ବାଘ ମନକୁ ଗଲା, କେମିତି କ'ଣ ଗଲା କେଜାଣି, ଗଲା। ବଉଳା ଗାଈ ଗୁହାଳେ ପହଞ୍ଚିଲା, ବାଛୁରୀକୁ କ୍ଷୀର ଦେଲା ପିଇବା ପାଇଁ, ଜିଭରେ ଚାଟିକିରି ତାକୁ ଗେହ୍ଲା କଲା। ଗେହ୍ଲା କରି କହିଲା, ବାପା ତୁ ଆଉ ମୋତେ ଅପେକ୍ଷା କରିବୁନି, ମୁଁ ବଉଳା ଗାଈ, ମୁଁ ବାଘ ପାଖକୁ ଯାଉଛି, କଥା ଦେଇଛି ମୁଁ ଯିବି, ଆଉ ସିଏ ମୋତେ ଖାଇବ। ଆଜି ମୋର ଶେଷ ଦିନ, ତୁ ଏଣିକି ତୋ କଥା ତୁ ବୁଝିବୁ, ତୁ ଆଉ ମୋତେ ଅପେକ୍ଷା କରିବୁନି। ତେଣୁ ଏ ସଂସାରର ପ୍ରତ୍ୟେକ କର୍ମ ହେଉଛି ଆମ ପାଇଁ ବାଛୁରୀ। ଗୋଟିଏ କର୍ମ ସରିଲେ ଆମେ ଭାବୁଛୁ କାମଟା ସରିଗଲା। ନାଇଁ, କାମ ସରିନି, ଆହୁରି କାମ ଅଛି। ଯାହାକୁ କାମ ଦେଖାଯାଏ ତାକୁ ସବୁବେଳେ କାମ ହିଁ ଦେଖାଯାଏ। ଯିଏ ଅଳସୁଆ ତାକୁ କିଛି କାମ ବି ଦେଖାଯାଏ। ତେଣୁ ବଉଳା ଗାଈ ରୂପକ ମଣିଷ ଇଏ ସଂସାର ବା ସମାଜରେ ବଞ୍ଚିଥିବା ଯେଉଁମାନେ ବାଲ୍ୟ ଚପଳ ଶିଶୁମାନଙ୍କୁ ଗଢ଼ିବା ଦାୟିତ୍ୱ ସେଇମାନଙ୍କର। ସିଏ ଯଦି ମିଥ୍ୟା ଶିଖେଇବେ ତାହେଲେ ସେ ମିଛୁଆ ହେବେ, ସିଏ ଯଦି ସତ୍ୟ ଶିଖେଇବେ ସତ୍ୟା ହେବେ। ତେବେ ବଉଳା ଗାଈ ଫେରି ଆସୁଛି, ବାଛୁରୀ ଆଖିରୁ ଲୁହ ବୋହି ଯାଉଛି, ବଉଳା ଆଖିରୁ ବି ଲୁହ ବହୁଛି। ବଉଳା ଚାହୁଁଛି ପଛକୁ ମୁହଁ କରି ବାଛୁରୀକି, ବାଛୁରୀ ଚାହୁଁଛି ବଉଳାକୁ। ଏମିତି ଜଙ୍ଗଲରେ ପହଞ୍ଚିଲେ ବଉଳା ଗାଈ। ସେ ବଉଳା ଗାଈ ଯେତେବେଳେ ବାଘକୁ ଦେଖିଦେଲା, ତା ଭିତରେ ଏମିତି ଭାବ ସୃଷ୍ଟି ହେଲା, କହିଲା, ବଉଳା ମୁଁ ତତେ ମାରିବି ନାହିଁ, ତୁ ସତ୍ୟବାଦୀ ମଣିଷ, ମିଛ କହି ଧନ ରୋଜଗାର କରେ, ପର ନାରୀ, ପର ଧନ, ପର ଚର୍ଚ୍ଚା, ପର କଥା ଆଲୋଚନା କରେ। ତୁ କିନ୍ତୁ ସତ୍ୟବନ୍ତ ନାରୀ ବଉଳା ଗାଈ, ତୁ ଦେବୀ ପ୍ରତିମ, ତତେ ମୁଁ ଖାଇବିନି, ତୁ ସତ୍ୟ ରକ୍ଷା କରୁଛୁ। ମୁଁ ତ ଭୋକରେ ମରିଯାଇପାରେ, ଆଉ ମୋ ପାଇଁ ଯେଉଁଠି ଖାଦ୍ୟ ମିଳିବ ମୁଁ ସେଠି ଖାଇବି ନା। ମୁଁ ତ ବାଛୁରୀକି ବୁଝେଇ ଦେଇକି ଯାଇଛି, ନା ନା, ବାଛୁରୀକି ଫେରିଯା, ପୁଣି ଗୁହାଳକୁ ଯାଇ ତୋ ବାଛୁରୀକି, ତୋ ଛୁଆକୁ କ୍ଷୀର ଦେଇକିରି କହ, ବାଘ ମୋତେ ଫେରେଇ ଦେଲା। ତେଣୁ ଏ କଥାରୁ ଆମେ କ'ଣ ଶିଖିଲେ? ମଣିଷ ଯଦି ସତ୍ୟବାଦୀ ହୁଏ, ସଂଯମିତ ହୁଏ, ପ୍ରେମିକ ହୁଏ, ତାହେଲେ ତାର ସେଇ ପ୍ରେମ ବା ଭଲ ପାଇବାରେ ଶତ୍ରୁ ମଧ୍ୟ ମିତ୍ର ହୁଏ। ସମଶତ୍ରୁ ଚ ମିତ୍ରେ ଚ ତଥା ମାନ ଅପମାନୟ। ତେଣୁ ସତ୍ୟବାଦୀ ହୁଅ। ଆଜିର ଏହି ପବିତ୍ର ସନ୍ଧ୍ୟାରେ ଏହି ବଉଳା ଗାଈର କଥାଟିକି ମନେ ରଖିବ ଏବଂ ନିଜେ ଗୋଟିଏ ବଉଳା ଗାଈ ହେଇ ଚିନ୍ତା କର, ଆମେ କ'ଣ ପୂଜା କରୁଛୁ ସବୁ
ସେଗୁଡ଼ାକ ଭୁଲ ନା ଠିକ୍। କିନ୍ତୁ ଯେଉଁଗୁଡ଼ାକ ଗୋଟେ ସକରେ କରୁଛୁ ସେଗୁଡ଼ାକ ଠିକ୍ ନୁହଁ। କିନ୍ତୁ କିଛି କାମ କରୁଛୁ ନିହାତି ଯେଉଁଟା କରିବା କଥା ତାହା ହିଁ କରୁଛୁ। ଯାହା କରଣୀୟ କର୍ତ୍ତବ୍ୟ ତାହା ହିଁ କରିବା ହେଉଛି ଧର୍ମ। ଆଜି କଥା ଏଇଠି ରଖିବା। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି। ଜୟ ଶ୍ରୀ ରାମ।